ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟକା ମୁନା। ୱେଲକମ୍ କରୁଛି ନୂଆ ଗୋଟେ ବ୍ଲଗ୍କୁ। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଗୋଟେ ଶୁଭ କାମ ହେବାକୁ ଯାଉଛି। ଫାଇନାଲି ଘର ଆଜି ଶୁଭ ପଡ଼ିବ। ଆସନ୍ତୁ ଦେଖିବା ଘର କେମିତି ଶୁଭ ପଡ଼ୁଛି। ଆପଣଙ୍କୁ ପୁରା ମୁଁ ସବୁ ଦେଖାଇଦେବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଏବେ ଏଇଠି ରହିଲି, ଆପଣ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟି ଟିକେ ଦବାଇ ଦିଅନ୍ତୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଟିଫିନ୍ ରେଡ଼ି ହେଉଛି। 30ଟା ଟିଫିନ୍ ଯିବ। ଆମେ ଫାଇନାଲି ଫୁଲ ନେଇଯିବା କିଣିକି, କାରଣ ଆଜି ଶୁଭ ପଡ଼ିବ, ଫୁଲ ଦରକାର। ତ ଆଜି ହେଉଛି ବାହୁଡ଼ ଯାତ୍ରା, ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଏଠି ଅବଢ଼ା ନେବାକୁ ଆସିଛୁ ଜଗନ୍ନାଥ ମନ୍ଦିର, ଅବଢ଼ା ନେଇକି ଯିବୁ। ତ ଆପଣମାନେ ଦେଖିପାରୁଥିବେ ବାହୁଡ଼ାରେ ମାନେ ଭିଡ଼ କେତେ ଜୋରରେ, ମାନେ ଅପଡ଼ା ଖାଇବା ପାଇଁ ବହୁତ ଗାଡ଼ି ମଧ୍ୟ ଲାଗୁଛି ଅପଡ଼ା ନେବା ପାଇଁ। ଆମର ଦର୍ଶନ ନମ୍ବର ଥିଲା, ବର୍ତ୍ତମାନ ବାହାରି କରୁଛି ଅପଡ଼ା ନେଇକି ଯିବା। ସରିଲାଣି ପୂଜା? ସ୍ୱବସ୍ତ୍ର ସ୍ୱପକରଣ ଆମାନ୍ୟ ଭୋଜ୍ୟ କଣ ଏତେ ଗନ୍ଧ କୁଶ ପାତ୍ରେ ବିଶ୍ୱର ବ୍ରହ୍ମଣାୟ ନମ ବିଷ୍ଣୁ ନମର ଦ୍ୱିତୀୟ ଆଦି ଏବଂ ପୂର୍ବବତ ବିଧି ବିଶେଷ ବିଶିଷ୍ଟାଙ୍କ ପୁଣ୍ୟାନି ଧୂପ ସ୍ୱାହାଦି ଏଇଠୁ ଅଳ୍ପ ବାଟ କିନ୍ତୁ କେତେ ବାଟ କି କହୁଛି ତା ନହେଲେ କାଲି ପୂଜାରୁ ଉଠୁ ତା ସାଙ୍ଗେ କଥାବାର୍ତ୍ତା। ନରସିଂହ ରୂପ ବିଷ୍ଣୁ ପୁରୁଷ ପରାତ୍ପର ବ୍ରହ୍ମ ସତ୍ୟେନ ସ୍ଫୁର ସ୍ଫୁର ବିଦ୍ରୁମ୍ଭ ବିଦ୍ରୁମ୍ଭ ଆକ୍ରମାକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହାସନାଧନ। ଗୁଣ୍ଠେ ପରେ ବା ଜଣକ ହଉନି ତା ମନ ଯଜ୍ଞ କର୍ମ ବର।
ବୁଢ଼ୀ ହେଲେ ଭଲ ମିସ୍ତ୍ରୀ ତାଙ୍କୁ ଦିଆହଉଛି ତାଙ୍କର ଗାମୁଛା ରୁହନ୍ତୁ, ଆଉ ତିନିଟା ଦରକାର ନାହିଁ। ଜଗତ ନାଥ ହେ ଜଗନ୍ନାଥ ଆପଣ।